ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ସପ୍ତତିତମ ଅଧ୍ୟାୟ କୌବାଚ ଶୁଣ କୁରୁବୀର ଦ୍ୱାରକା ପୁରେ ହଳଧର ହୃଦେ ଦର୍ଶନ ସାଧେ ଗଲେ ସେ ଗୋପପୁର ମଧ୍ୟେ ନିଜ ସେବକ ସଙ୍ଗ ମେଳେ ମିଳିଲେ ନନ୍ଦର ଗୋକୁଳେ ରାମର ଆଗମନ ଶୁଣି ଗୋପାଳେ ଗୋପର ତରୁଣୀ ମିଳିଲେ ନନ୍ଦର ମନ୍ଦିରେ ସୁଗନ୍ଧ ଦ୍ରବ୍ୟ ଘେନି କରେ ଆନନ୍ଦେ ରୋହିଣୀ ନନ୍ଦନ ଗୋପୀଙ୍କୁ କଲେ ଆଲିଙ୍ଗନ ଗୋପୀ ମିଳିଲେ ଭାବ ଭରି ରାମ ଚରଣ ହୃଦେ ଧରି ଧୀରେ ବଦନେ ନମି ପାଦ ଛାଡ଼ିଲେ ଚିର ମନ ଖେଦ ଆନନ୍ଦେ ରୋହିଣୀ ନନ୍ଦନ ନମିଲେ ନନ୍ଦର ଚରଣ ଯଶୋଦା ପାଦ ତଳେ ପଡ଼ି ଶୋକ ବଦନେ କର ଯୋଡ଼ି ନନ୍ଦ ଯଶୋଦା ସୁଖ ବଳେ ରାମକୁ ବସାଇଲେ କୋଳେ ଚିର ବିଚ୍ଛେଦ ଗୁରୁ ଦୁଃଖୀ ଅଶ୍ରୁ ଗଳଇବେ ନି ଆଖି ବଦନୁ ନ ସ୍ଫୁରେ ବଚନ ନିବିଡ଼େ କଲେ ଆଲିଙ୍ଗନ ବୋଲନ୍ତି ଶୋକବର ହୋଇ ବ୍ରହ୍ମାଣ୍ଡ ସ୍ୱର ତୁମେ ତୁଇ ବୋଲନ୍ତି ଶୋକବର ହୋଇ ବ୍ରହ୍ମାଣ୍ଡେ ସ୍ୱର ତୁମ୍ଭେ ଦୁଇ ନିରାଶ କଲ ମୋର ଘର ମୁଁ ଏବେ ଶରଣ ତୁମ୍ବର ଗୋପରେ ଯେତେ ବନ୍ଧୁ ଜନେ ମିଳିଲେ ରାମ ସନ୍ନିଧାନେ ରାମ ନ ମିଳେ ଜଣେ ଜଣେ ବୃଦ୍ଧ ଗୋପାଳଙ୍କ ଚରଣେ ତୁଲ୍ୟ ବୟସୀ ଗୋପୀ ଜନେ ସଙ୍ଗ ଥିଲେ ବନ୍ଧୁମାନେ ରାମକୁ ଦେଖି ସ୍ନେହ ଭରେ କୋଳ କରନ୍ତି ଏ କୁଆରେ ସ୍ନେହ ବଚନେ ବନ୍ଧୁ ସଙ୍ଗେ ରାମ ବଞ୍ଚିଲେ ନାନା ରଙ୍ଗେ ନିବିଡ଼େ ଭିଡ଼ି କୋଳେ କଲେ ଆନନ୍ଦ ସାଗରେ ବୁଡ଼ିଲେ ଏମତେ ଜଣେ ଜଣେ କୋଳେ କରି ବସିଲେ ଏକ ମେଳେ କ୍ଷୀର ପାୟସ ମଧୁର ସେ ରାମ ଭୁଞ୍ଜିଲେ ମନ ତୋଷେ ରାମ କରାଇ ଗୋପାଳେ ବସି ପୁଛନ୍ତି ଏକ ମେଳେ ନେତ୍ର ପୂରିତ ଅଶ୍ରୁ ଜଳ ପୁଛନ୍ତି ବନ୍ଧୁକ କୁଶଳ କୃଷ୍ଣ ଚରଣେ ମନ ଦେଇ ସମ୍ଭ୍ରମେ ନ ପାରନ୍ତି କହି ବିଷୟ ସୁଖ ନ ଜାଣନ୍ତି କୃଷ୍ଣ କୁଶଳ ପଚାରନ୍ତି ହେ ରାମ କମଳ ଲୋଚନ କହ ତୁ ଯାହାର ଖେଦ ମନ ହେ ରାମ କମଳ ଲୋଚନ କହ ତୁ ଯାଉ ଖେଦ ମନ ନ ଯେ ଗଲେ ମଧୁବନ ତାହାର ସଙ୍ଗେ ଆମ୍ବ ମନ ବନ୍ଦୀ ହୋଇଲା ପ୍ରେମ ଭଳେ ଏବେ ନ ଦେଖୁ ଚର୍ମ ଡୋଳେ ତ୍ରକଳତ୍ର ଧନ ପାଇ ଆଉ ସ୍ମରଣ ତାର ନାହିଁ ଆମ୍ବର ବାଗେ ମଲା କଂସ ନିର୍ଭୟ ହେଲା ଯଦୁବଂଶ ସକଳ ରିପୁ ବଳ ମାରି ଦ୍ୱାରକା ସ୍ୱର୍ଗ ଆଶ୍ରୟ କରି କେ ଅଛନ୍ତି ଯଦୁନାଥ ଏଣୁଟି ଆମ୍ବେ ଭାଗ୍ୟବନ୍ତ ଗୋପୀଏ ରାମକୁ ଅନାଇ ବୋଲନ୍ତି ସ୍ନେହ ବର ହୋଇ ହେ ରାମ କହ କୃଷ୍ଣ କଥା ଜେଣେ ଛାଡ଼ିବ ଭବ ବ୍ୟଥା ଭଲେ କି ଅଛି ପଦ୍ମନାଭ ମଥୁରା ନାରୀଙ୍କ ବଲ୍ଲଭ ମାତା ଯଶୋଦାନନ୍ଦ ପିତା ଏହାକୁ କରେ ଚିନ୍ତା ଆମ୍ବେ ତାହାକୁ ଭଲେ ଜାଣି ଶ୍ରୁଦ ଭାବ ପରିମାଣୀ ତାହାର ଅର୍ଥେ ଆମ୍ବ ଦୁଃଖ କାହୁଁ ଦେଖିବୁ ଚନ୍ଦ୍ରମୁଖ ମାତା ପିତା ହିଁ ଭୃତ୍ୟ ଜନପତି ତନୟ ଗୁରୁଜନ ଯାହାର ଅର୍ଥେ ଆମ୍ବେ ଛାଡ଼ି ନିରତେ ପ୍ରିୟ ଭାବେ ବୁଡ଼ି ସକଳ ଛାଡ଼ିତା ବିଶ୍ୱାସ କାଳେ ତ ହୋଇଲୁ ନିରାଶ ତକ୍ଷଣେ ଛାଡ଼ି ଆମ୍ବ ଭାବ ନିର୍ଦୟ ହୋଇଲେ ମାଧବ ମଥୁରାପୁର ବନ୍ଧୁ ଜନ ମଧୁର ତାହାଙ୍କ ବଚନ କ୍ଷଣେ ଶ୍ରୁଦ କୁଟମତି କେମତେ ବିଶ୍ୱାସ କରନ୍ତି ତାହାର ଆତ୍ମା ତାର ନୁହେଁ ଭକତ ଜନ ତାଙ୍କୁ ମୋହେ ତଗ୍ନ ଭାବ ଦୁଷ୍ଟ ମତି ମଥୁରା ନାରୀ ନ ଜାଣନ୍ତି ତାହାର ପବିତ୍ର ବଚନ ଶୀତ ଅନଙ୍ଗ ବର୍ଦ୍ଧନ ଦେଖି ହୁଅନ୍ତି ମୋହଗତ ଅନଙ୍ଗ ବାଣେ ହୋଇ ମତ କେତେ କହିବୁ ତାର ଗୁଣ ବୋଲନ୍ତି ସଖୀ ମାନେ ଶୁଣ ତାହାର କଥା କିମ୍ପା କହ ଶୁଣତେ ଦହେ ଆମ୍ଭ ଦେହ ଏ ଆମ୍ଭ ଯେ ନାହୁଁ ତାର ସଙ୍ଗେ ଏତେ ଦିବସ ନାନା ରଙ୍ଗେ ଏ ଆମ୍ଭ ସଙ୍ଗେ ଏବେ ନାହିଁ କାଳ କି ଅଛି ସ୍ଥିର ହୋଇ ଏମତେ ସ୍ନେହ ବର ହୋଇ କୃଷ୍ଣର ରୂପେ ମନ ଦେଇ ନର ରସ ବଦନ ମୋହନ ଗଭୀର ବଚନ କଟାକ୍ଷ ଦୃଷ୍ଟି ମନ୍ଦ ଗତି ପ୍ରେମ ଆଳସ୍ୟ ସୁମରନ୍ତି କାନ୍ଦନ୍ତି କୃଷ୍ଣ ଭାବ ବହି ଶଙ୍କର ଶଣ ମୁଖ ଚାହିଁ ନ ସନ୍ଦେଶ କଥା ମାନ କହି ତୋଷିଲେ ତାଙ୍କ ମନ ନାନା ବିଶ୍ୱାସ ଗୁଣ ରାମ ଗୋପୀଙ୍କ ଚିତ୍ତ କଲେ ସାମ୍ୟ ସେ ରାମ ଗୋପାଳ ବିଶ୍ୱାସେ ଗୋପେ ରହିଲେ ବେନି ମାସେ ମଧୁ ମାଧବ ମାସ ବେନି ଗୋପୀଙ୍କ ପ୍ରିୟ ଭାବ ଘେନି ଏ ସେ ରାମ ଯୋଗ ମାୟା ବଳେ ଗୋପ କାମିନୀ ସଙ୍ଗ ମେଳେ ସେ ରଜନୀ କାଳେ ବଳେ ରାମ ଗୋପ କାମିନୀ ମେଳେ ଏ ବିସ୍ତାରୀ ଯୋଗ ମାୟା ଗତି ଯମୁନା କୂଳେ ଯଦୁପତି ଚନ୍ଦ୍ର କିରଣ ବୃନ୍ଦାବନ ସୁଗନ୍ଧ ବହି ପବନ କାମିନୀ ଗଣ ମଧ୍ୟ ବସି ତାରା ମଣ୍ଡଳେ ଜେନେ ଶଶୀ ହେମନ୍ତେ ପରୀକ୍ଷିତ ଶୁଣ ଜଳାଧିପତି ଯେ ବରୁଣ ଏ ବାରୁଣୀ ନାମେ ତା ନନ୍ଦିନୀ ରାମର ପ୍ରିୟ ଭାବ ଘେନି ବରୁଣ ବିଶ୍ୱାସ ବଚନେ ଗୋପେ ମିଳିଲା ବୃନ୍ଦାବନେ ଏ ବୃକ୍ଷ କ୍ରୋଟରୁ ସୁଧା ରୂପେ ବହିଲା ରାମର ସମୀପେ ତାର ସୁଗନ୍ଧ ବନ ଭାସେ ରାମ ମିଳିଲେ ଦେଖି ପାଶେ ଗୋପୀ ସହିତେ ବଳ ରାମ ଆନନ୍ଦେ କଲେ ମଧୁପାନ ବାରୁଣୀ ପାନେ ମଦ ହୋଇ ଗୋପୀଏ ରାମ ସଙ୍ଗ ପାଇ ବୃକ୍ଷର ତଳେ କୌତୂହଳେ ବାରୁଣୀ ପାନେ ମତ ଭଳେ ମଦେ ମୁଦ୍ରିତ ବେନି ଆଖି ମତ କୁଞ୍ଜର ପ୍ରାୟ ଦେଖି ଦକ୍ଷିଣ କର୍ଣ୍ଣରେ କୁଣ୍ଡଳ ହୃଦେ ଲମ୍ବଇ ପୁଷ୍ପମାଳ ମୁଖ ପଙ୍କଜେ ମନ୍ଦ ହାସ ଗଳେ ରୁଚିରେ ନୀଳବାସ ଏ ରବି କିରଣେ ଶ୍ରମ ପାଇ ବୋଲନ୍ତି ଯମୁନାକୁ ଚାହିଁ
ଆସ କାଳିନ୍ଦୀ ମୋର ପାଶ ସକଳ ଶ୍ରମ କର ନାଶ ତ ଜଳେ କରି ଅବଗାହ ଶ୍ରମ ନର ଓ ମୋର ଦେହ ଯମୁନା ରାମ ବାକ୍ୟ ଶୁଣି ମଦିରା ମତ ପ୍ରାୟ ମଣି ଅଜ୍ଞା କରି ରାମ ବାଣୀ ତରଳେ ବହେ ତରଙ୍ଗିଣୀ ତା ଦେଖି ରାମ କୋପବରେ ତୀକ୍ଷ୍ଣ ଲଙ୍ଗଳ ଧରି କରେ କାଳିନ୍ଦୀ ମଧ୍ୟ ହଳ ସ୍ଥାପି କୋପେ ବୋଲନ୍ତି ବିଶ୍ୱରୂପୀ ଏ ପାପି ଏବେ ଗର୍ବ ତୋର ଅବଜ୍ଞା କଲୁ ବାକ୍ୟ ମୋର ତୁ ମତେ କଲୁ ଅବହେଳ ଆଜ ଦେବ ହିଁ ପ୍ରତିଫଳ ଲଙ୍ଗଳେ ଅଗ୍ରେ ତୋତେ ଧରି କାଟିବି ସତେ ଖଣ୍ଡ କରି ଚିନ୍ତେ ଯିବୁ ଆଜ ବହି ଆଜ୍ଞା ଭାଙ୍ଗିଲୁ ଗର୍ବ ବହି ମତେ ରାମ ବାକ୍ୟ ଶୁଣି ଭୟ ବୋଲ ଇ ତରଙ୍ଗିଣୀ ଲହରୀ ବ୍ୟାପେ ବେନି करे ନମିଲା ରାମର ପୟରେ କମଳ ଉପହାର ମୁଖେ ରାମକୁ ବୋଲେ ଭୟ ଦୁଃଖେ ରାମ ରାମ ମହାଭୁଜ ମୁହିଁ ଜାଣଇ ତୋର ତେଜ ତୋହର ଏକ ଅଂଶ ମୁହିଁ ମୁକୁଟ ଶିରେ ଅଛି ବହି ଜଗତ ତାତ ମହି ଧର ନାଥ ଶରଣ ତୋର ତୋର ମହିମା ଭଗବାନ ନ ଜାଣି କଲି ଅବଜ୍ଞାନ ପଶିଲି ତୋର ଶରଣ ସୁନ୍ଦର ଅଭୟ ଚରଣ ତୁ ନାଥ ବକତ ବତ୍ସଳ ଶରଣ ରକ ଆଦି ମୂଳ ଏମନ୍ତ ନଦୀ ବାକ୍ୟ ଶୁଣି ହଳ ସଂହରି ହଳ ପାଣି ସକଳ ଗୋପ ନାରୀ ମେଳେ ପଶିଲେ ଯମୁନାର ଜଳେ ହସ୍ତି ସମୂହେ କରି ବର ଯେମତେ ଦିଶ ହି ସୁନ୍ଦର ସେ ଜଳ କ୍ରୀଡ଼ା କରି କୂଳେ ମିଳିଲେ ହଳଧାରୀ ତକ୍ଷଣେ ରବିର ନନ୍ଦିନୀ ନିର୍ମଳ ନୀଳ ବସ୍ତ୍ର ଘେନି ରାମର କରେ ଦେଲା ଆଣି ଭୂଷଣ ନାନା ରତ୍ନମଣି ନୀଳ କମଳ ମାଳ ଗଳେ ଦେଇ ନମିଲା ପାଦ ତଳେ ନୀଳ ବସନ ଅନୁପମ ଆନନ୍ଦେ ପିରି ବଳରାମ ଭୂଷଣ ନାନା ରତ୍ନ କୂଳ ହୃଦେ ଲମ୍ବଇ ବନମାଳ ଗନ୍ଧ ଚନ୍ଦନ ହୃଦେ ଲେପି ଦିଶିଲେ ଇନ୍ଦ୍ର ଗଜ ରୂପୀ ଏ ଶୁଣ ଏ ଅଭିମନ୍ୟୁ ସୁତ ଯମୁନା କୂଳେ ରାମ କୃତ୍ୟ ବ୍ୟାପୀ ବୃନ୍ଦାବନ ଦେଶେ ଯମୁନା ବହେ ଚ ବକ୍ର ଆସେ ଅନନ୍ତ ବଳ ବଳ ରାମ ତାର ଚରିତ ଅନୁପମ ଯମୁନା ତଟେ ବୃନ୍ଦାବନେ ଏବେ ତୁ ଶୁଣ ସାବଧାନେ ମତ କରି କ୍ରୀଡ଼ା ରସ ରାମ ରହିଲେ ଏବେ ନିବାସ ଯେତେ ରଜନୀ ବେନିବାସେ ଗୋପୀଏ ବୃନ୍ଦାବନ ଦେଶେ ରାମର ପ୍ରିୟ ଭାବେ ମିଶି ଜାଣନ୍ତି ଗଲା ଏକ ନିଶି ସେ ରାମ ପାଦ ପଦ୍ମ ମୂଳେ ସୁଜନେ ଚିନ୍ତ ଜ୍ଞାନ ବଳେ ଅନନ୍ତ ଚରିତ ଅମୃତ କହିଲା ବିପ୍ର ଜଗନ୍ନାଥ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ କାଶିକାଂ ଦଶମ ସ୍କନ୍ଧେ ରାମ ଗୋପପୁର ଗମନେ ଯମୁନା ଆକର୍ଷଣେ ନାମ ସପ୍ତତିତମୋଧ୍ୟାୟ ବୋଲାନନ୍ଦେ କବାର ହରି ହରି ବୋଲ।